ଦେଖନ୍ତୁ 2012 ମସିହା ଠାରୁ ଆମର ସରକାରୀ ସ୍ତରରେ ଗୋଟେ ଫାଇଲ ଚାଲିଛି 70/14 ସେ ଫାଇଲର ନମ୍ବର ଦିଆଯାଇଛି ପ୍ରଥମେ ଥିଲା ଫିଜିକାଲ ଫାଇଲ ତାପରେ ସେଟା ଓସ୍ୱାସ ଫାଇଲ କରାହେଲା 70/14 ଫାଇଲ ନମ୍ବର ସେ ଫାଇଲଟି 5 ଥର ଫାଇନାନ୍ସକୁ ଯାଇକରି ଫାଇନାନ୍ସରରୁ ଫେରି ସାରିଲାଣି ଫାଇଲ ଯାଉଛି ଫେରୁଛି ଯାଉଛି ଫେରୁଛି ଆମର ଦାବି ଥିଲା ଯେମିତିକି ସର୍ବଭାରତୀୟ ସ୍ତରରେ ସମସ୍ତ ରାଜ୍ୟରେ ଓଡ଼ିଶାକୁ ଛାଡ଼ି ସମସ୍ତ ରାଜ୍ୟରେ ବିପିଏଡ଼କୁ ମିନିମମ୍ କ୍ୱାଲିଫିକେସନ୍ କରାଯାଇଛି ହାଇସ୍କୁଲ ସ୍ତରରେ ଓଡ଼ିଶାରେ ମଧ୍ୟ କରାଯାଇଛି ମିନିମମ୍ କ୍ୱାଲିଫିକେସନ୍ ବର୍ତ୍ତମାନ ସିପିଏଡ଼କୁ ଉଠାଇ ଦିଆଯାଇଛି ଆଉ ସିପିଏଡ଼ ଓଡ଼ିଶାରେ ନାହିଁ ତାପରେ ବି ଆମ ଫାଇଲଟି ବାରମ୍ବାର ଫାଇନାନ୍ସକୁ ଯାଉଛି କୋରି ହେଉଛି ଫେରୁଛି କୋରି ହେଉଛି ଫେରୁଛି ଏନ୍ସିଟିର ରୁଲ୍ସ ଅନୁସାରେ ନ୍ୟାସନାଲ୍ କାଉନ୍ସିଲ୍ ଫର୍ ଟିଚର୍ ଏଜୁକେସନ୍ ରୁଲ୍ସ ଅନୁସାରେ ହାଇସ୍କୁଲ ସ୍ତରରେ ବିଇଡ଼ି ଅର୍ ଇଟ୍ସ ଇକ୍ୱିଭାଲେଣ୍ଟ କରାଯାଇଛି ବିଇଡ଼ି ବା ତାର ସମସମକକ୍ଷ ଯାହା ଯେଉଁ କ୍ୱାଲିଫିକେସନ୍ ଯେମିତିକି ବିପିଏଡ଼ କରାଯାଇଛି ପିଇଟି ବା କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ବିପିଏଡ଼ କରାଯାଇଛି କରାଯାଇଥିଲେ ମଧ୍ୟ ବିପିଏଡ଼ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଗ୍ରହଣ କରୁନାହାନ୍ତି ଫାଇଲଟିକୁ ବାରମ୍ବାର ଫାଇନାନ୍ସକୁ ପଠାଉଛନ୍ତି ଡିପିଆଇକି ପଠାଉଛନ୍ତି କୋରି ହେଉଛି ଯାଉଛି ସବୁପରେ ଫାଇଲଟି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ 2017 ମସିହାରେ ହୋଇସାରିଛି ଯାହାକୁ ଆମେ ଆର୍ଟିଆଇରେ ଆଣିକରି ମଧ୍ୟ ବାଇକରେ ଆଣି ରଖିଛୁ ଯେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନିଆସରିଛି ଫାଇଲ ତାପରେ ବି ଫାଇଲଟିକୁ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରାଯାଉ ନାହିଁ କି ହାଇସ୍କୁଲ ସ୍ତରରେ ବିପିଏଡ଼ ପିଲାମାନଙ୍କୁ ଗ୍ରହଣ କରାଯାଉ ନାହିଁ ଏବଂ ବିପିଏଡ଼ ସ୍କେଲ ମଧ୍ୟ ପ୍ରଦାନ କରାଯାଉ ନାହିଁ ଆମର ତାପରେ ଆଉ ଗୋଟେ ଜିନିଷ ହେଲା ଆମର ଷ୍ଟେଟ୍ କ୍ୟାଡର ଯେମିତିକି ଗୋଟେ ଜିଲ୍ଲାରେ ସେଇଟା ମାନେ ଏନ୍ସିଟିର ରୁଲ୍ସ ସେଇଟା ଆମେ କହୁନୁ ସେଇଟା ଯାହା ଏନ୍ସିଟିର ରୁଲ୍ସ କହୁଛି ବର୍ତ୍ତମାନ ଆମେ 2800 ଗ୍ରେଡ୍ ପେ ପାଉଛୁ ଆଏ ସିପିଏଡ଼ ସ୍କେଲ୍ ପାଉଛୁ କିନ୍ତୁ ପୋଷ୍ଟିଂ ହେଉଛୁ ବିପିଏଡ଼ରେ ପୋଷ୍ଟିଂ ହେଇକିରି ଆଏ ସିପିଏଡ଼ ସ୍କେଲ୍ ପାଉଛୁ ତେଣୁକରି ଆମର ମୁଖ୍ୟ ଦାବି ରହିବ ସରକାରଙ୍କ ପାଖରେ ଆମେ ଖୁବ କମ୍ ଦିନ ପୂର୍ବରୁ 15 ଦିନ ପୂର୍ବରୁ ଆମେ ଆନ୍ଦୋଳନ କରିଥିଲୁ ଏବଂ ଆମର ଆଲୋଚନା ହୋଇଥିଲା ସେକ୍ରେଟେରୀ ମହାଶୟଙ୍କ ସହିତ ଆଲୋଚନା ହୋଇଥିଲା ସେକ୍ରେଟେରୀ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିନ୍ତ ଭାବରେ ତୁମ ଦାବିକୁ ଆମେ ପୂରଣ କରିବୁ ଏବଂ ଦେଖିକିରି କେଉଁଠି ଫାଇଲ ପଡ଼ି ରହିଛି ନିଶ୍ଚିନ୍ତ ଭାବରେ ଆମେ ପ୍ରୁଫ୍ ଦେଖାଇଥିଲୁ ଯେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନିଆସରିଛି କିନ୍ତୁ ଫାଇଲ ରହିଛି ସେକ୍ରେଟେରୀ କହିଥିଲେ ଆମକୁ ନିଶ୍ଚିନ୍ତ ଭାବରେ ଆମେ ଫାଇଲଟି ଦେଖିକିରି କେମିତି କ'ଣ ଇଏ କରିବୁ ତୁମକୁ ଭରସା ଦେଉଛୁ ଫାଇଲ ପୂରଣ କରିବୁ କିନ୍ତୁ ଏପରି ଅଦ୍ୟାବଧି ସୁଦ୍ଧା ଏପର୍ଯ୍ୟନ୍ତ କରାଗଲା ନାହିଁ ତେଣୁକରି ସରକାର ବର୍ତ୍ତମାନ ଇଲେକ୍ସନକୁ ଯାଉଛନ୍ତି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଏଇ ବିପିଏଡ଼ ଯେଉଁ ମିନିମମ୍ କ୍ୱାଲିଫିକେସନ୍ କରାଯିବା କଥା ଏବଂ 100 marks ଆମେ ଚାହୁଁଛୁ ଆମର ଦାବି କରୁଛୁ ଯେ ଆମକୁ 100 marks ଦିଆଯାଉ ଯେ ପିଲାମାନଙ୍କୁ ଯେଉଁ ମାଟ୍ରିକ ପରୀକ୍ଷାରେ ଆଡ଼୍ କରାଯାଉ ସେ ମାର୍କଟି ଏକ ଏକ୍ଜାମ୍ କରାଯାଉ ସେ ଦିଗରେ ବିଚାର କରନ୍ତୁ ସରକାର ଏବଂ ଷ୍ଟେଟ୍ କ୍ୟାଡର କରାଯାଉ ଏ ଦିଗ ଗୁଡ଼ିକୁ ସରକାର ବିଚାର କରି ଆମ ଯେଉଁ ବିପିଏଡ଼ ଭାଇ ଭଉଣୀ ମାନେ ଓଡ଼ିଶାରେ ଅଛନ୍ତି ସେମାନଙ୍କର ଯାହା ଦୀର୍ଘ ଦିନର ଦାବିକୁ ସରକାର ପୂରଣ କରନ୍ତୁ ନହେଲେ ଯଦି ନ କରନ୍ତି ଆମେ ଆଗାମୀ ଦିନରେ ଯାହା ଯାହା ସରକାରୀ ସ୍ତରରେ ଯାହା କାର୍ଯ୍ୟକ୍ରମ ଅଛି ଆମେ ବର୍ଜନ କରିବୁ ଯାହାକି ମାଟ୍ରିକ ପରୀକ୍ଷା ହେଉ ନିର୍ବାଚନ ସ୍ତରୀୟ କାର୍ଯ୍ୟ ହେଉ ଯାହା ଯାହା ସରକାରୀ ସ୍ତରର କାର୍ଯ୍ୟରେ ଆମେ ଅସହଯୋଗ କରିବୁ ଆମେ ଏଇଟା ସରକାରଙ୍କ ପାଖରେ ଦୃଢ଼ତା ସହ ଦାବି କରୁଛୁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ସରକାର କ୍ରୀଡ଼ାର ଡିମ୍ଡିମ ପିଟୁଥିଲା ବେଳେ ଓଡ଼ିଶାକୁ ସ୍ପୋର୍ଟସର ହବ୍ କହୁଥିଲା ବେଳେ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ଏତେ ଅବହେଳିତ ଅଛନ୍ତି ତାହା କହିଲେ ନ ସରି ଦୀର୍ଘ 12 ବର୍ଷର ଦାବି ଆମେ ସରକାରଙ୍କ ପାଖରେ ରଖି ଆସିଛୁ ଯେ ଆମକୁ TGT ମାନ୍ୟତା ଦିଆଯାଉ TGT ସ୍କେଲ୍ ଦିଆଯାଉ କିନ୍ତୁ ସରକାର ତାହା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି ଆମେ IAS CPEDS ସ୍କେଲ୍ରେ 2800 ଗ୍ରେଡ୍ ପେରେ ଆଜି ପର୍ଯ୍ୟନ୍ତ କାମ କରିଆସୁଛୁ ସରକାରଙ୍କୁ ଦୀର୍ଘ ଦିନ ଧରି ରିକ୍ୱେଷ୍ଟ କରିଛୁ ଯେ ସାର୍ ଆମ ପୋଷ୍ଟକୁ ଅପଗ୍ରେଡ୍ କରାଯାଉ ଆମକୁ ଗୋଟେ ସବଜେକ୍ଟ ଦିଆଯାଉ ତା ସହିତ ଆମକୁ ଷ୍ଟେଟ୍ କ୍ୟାଡର ମଧ୍ୟ କରାଯାଉ କିନ୍ତୁ ସରକାର ଆକୁ ଅବହେଳିତ କରିଆସୁଛନ୍ତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ IAS CPEDS ସ୍କେଲ୍ରେ ବର୍ତ୍ତମାନ ଦରମା ପାଉଛୁ କିନ୍ତୁ ଆମେ ବିପିଏଡ଼ଧାରୀ ହୋଇଥିଲେ ମଧ୍ୟ ସରକାର ଆକୁ ଅବମାନନା କରିଚାଲିଛନ୍ତି ଆମ ପ୍ରତି ବୈମାତ୍ରିକ ମନୋଭାବ ସୃଷ୍ଟି ରଖୁଛନ୍ତି ସରକାର ମୁଁ ସରକାରଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି ସରକାର ଆମ ଦାବି ମାନି ନିଅନ୍ତୁ ନହେଲେ ଆଗାମୀ ଦିନରେ ଆମେ ଆମର ବିପିଏଡ଼ ସଂଘ ତରଫରୁ ଆନ୍ଦୋଳନକୁ ଜୋରଦାର କରିବୁ।